ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 57ତମ ଶିଳାନ୍ୟାସ ଦିବସ ଉପଲକ୍ଷେ ମୁଁ ଆସି ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛି। ଏଇ ଭଞ୍ଜ ବିହାରରେ ଆମେ ଯେଉଁ ଆଜି ମଞ୍ଚରେ ଠିଆ ହେଇଛେ, ଏଇଟା ସାରା ଓଡ଼ିଶା କାହିଁକି ମାନେ ଭାରତବର୍ଷକୁ ଅର୍ପିତ କରିବ। ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ଯେ ଆଜି ଆମେ 57 ବର୍ଷରେ ପାଦ ଦେଇଛେ, କିନ୍ତୁ ଖୁବ୍ ଶୀଘ୍ର ମଞ୍ଜ ବିହାର 100 ବର୍ଷରେ ପାଦ ରଖିବ। ଆଉ ତା ବହୁ ଆଗରୁ ଭାରତବର୍ଷର ଶ୍ରେଷ୍ଠ 100ଟି ବିଶ୍ୱବିଦ୍ୟାଳୟ। ବହୁତ ଭଲ ଲାଗିଲା, ଏ ଅନୁଷ୍ଠାନ ବହୁତ ସୁଚାରୁ ରୂପରେ ଆଜି ପରିଚାଳିତ ହୋଇଛି ଏବଂ ମୋତେ ଯେଉଁଟା ବହୁତ ଭଲ ଲାଗିଛି, ଯେଉଁମାନଙ୍କୁ ଆଜି ସମ୍ମାନିତ କରାହେବ, ଯେପରି ଆମେ ଆଜି ଆମ ଗହଣରେ ପାଇଛେ ବରେଣ୍ୟ କବି ଶ୍ରୀ ଜୟନ୍ତ ମହାପାତ୍ର, ଲୋକକବି ପତ୍ରୀ ଶ୍ରୀମତୀ ପୂର୍ଣ୍ଣମାସୀ ଜାନି, ଆମ ଗହଣରେ ଥିଲେ ଆଜି ମେଜର ଶ୍ରୀଯୁକ୍ତ ପାଢ଼ୀ ଏବଂ ଶ୍ରୀଯୁକ୍ତ ମହାପାତ୍ର, ଯିଏ ପାରଳାର ଇତିହାସର ଜଣେ ରକ୍ଷକ ବୋଲି ଜଣା ହେଉଛନ୍ତି, ଏବଂ ସର୍ବୋପରି ଥିଲେ ଶ୍ରୀମତୀ ସାମଲ, ଶ୍ରୀମତୀ ସସ୍ମିତା ସାମଲ, ଯିଏ ଆଜି ବେଷ୍ଟ ଆଲୁମ୍ନାଇ ଆୱାର୍ଡ ପାଇଛନ୍ତି। ଏମାନେ ସମସ୍ତେ ଆମ ପାଇଁ, ଜାତି ପାଇଁ ଜଣେ ଜଣେ ଗୌରବ, ଏବଂ ମୋତେ ଲାଗିଲା ଯେ ଏଇମାନଙ୍କର ଯେଉଁ ଜୀବନର କାହାଣୀ, ଏଟା ଆମର ଆଗ ଯେଉଁ ପିଢ଼ିର ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଉଦ୍ବୋଧିତ କରିବ ଏବଂ ସେମାନଙ୍କ ହାତରେ ଭଞ୍ଜ ବିହାର। ଆଜି ଆମର ପ୍ରତିଷ୍ଠା ଦିବସ, ଆମକୁ ଜନ୍ମଦିନ ପାଳନ କଲା ଭଳିଆ ଲାଗୁଛି। ବିଶ୍ୱବିଦ୍ୟାଳୟ ବହୁତ ଆଗକୁ ବଢ଼ିବ ଏହି ବିଶ୍ୱ ଏହି ଦିନରେ ଆମେ ଆଜି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କୁ ସମ୍ମାନିତ କରିଛୁ ଏବଂ ସୁବ୍ରତ ବାଗଚୀଙ୍କ ଭଳିଆ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ଆଜି ଚିଫ୍ ଗେଷ୍ଟ କରିକି ଡାକିଥିଲୁ ଏବଂ ଅନ୍ୟାନ୍ୟ ବହୁତ ଦକ୍ଷିଣ ଓଡ଼ିଶାର ବହୁତ ପ୍ରବୀଣ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ସମ୍ମାନିତ କରିଛୁ। ଆଉ ଏହି ଅବସରରେ ସମସ୍ତେ ଆମେ ଆଶା କରୁଛୁ ବିଶ୍ୱବିଦ୍ୟାଳୟ ବହୁତ ଆଗକୁ ବଢ଼ିବ ଏବଂ କିଛି ଯେଉଁ ପ୍ରତିଶ୍ରୁତି ଆମେ ସମାଜକୁ ଦେଇଛୁ ବା ଯେଉଁ ଆମର ଯେଉଁ ପ୍ରତିବଦ୍ଧତାକୁ ନେଇକି ଆମେ ଆଗକୁ ଚାଲିବୁ। ଭଗବାନ ଏମିତି ଆଶୀର୍ବାଦ ଦିଅନ୍ତୁ, ଧନ୍ୟ ହେଉ, ଅଧିକାରୁ ଅଧିକା ବାଳକମାନେ ବିଦ୍ୟା ବୁଦ୍ଧି ଲାଭ କରନ୍ତୁ, ଏମିତି ବିଶ୍ୱବିଦ୍ୟାଳୟରେ ଯୁକ୍ତ ହେଉ, ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ଥାଉ ଚିରଦିନ।